ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯ୍ୟାମୀ, ଧନ୍ୟ କରୁଣା ତୋହର। ସତରେ ସିଏ ଅଖିଳ ବ୍ରହ୍ମାଣ୍ଡ ପତି। ସିଏ କେବଳ ଓଡ଼ିଶାର ନୁହଁ, ସାରା ବିଶ୍ୱ ତ ତାର। ସେ କେମିତି ଓଡ଼ିଶାରେ ସୀମିତ ହୋଇ ରହିବ? ଆମେ ବାଙ୍ଗଲୋର ଯାଇଥିଲୁ ମୋ ଝିଅ ଘରକୁ। ମୋର ଓଡ଼ିଶାରେ ସବୁବେଳେ ଜଗନ୍ନାଥ ମନ୍ଦିର ଯାଏ। ମୁଁ ସେଥିପାଇଁ ଝିଅକୁ କହିଲି ମନ୍ଦିର ଯିବା ପାଇଁ। ଝିଅ, ଜୋଇଁ, ନାତୁଣୀ ଓ ମୋ ପୁଅ, ଆମେ ସେଦିନ ସକାଳୁ ସକାଳୁ ମନ୍ଦିର ବାହାରିଗଲୁ। ମୁଁ ମୋ ତୁଳସୀ ଗଛରୁ ତୁଳସୀ ଦୁଇଟା ନେଇଥିଲି। ମନେ ମନେ ଭାବୁଥାଏ, ଜଗନ୍ନାଥ କ'ଣ ମୋ ହାତରୁ ତୁଳସୀ ନେବେ? କିନ୍ତୁ କ'ଣ ହେଲା ଦେଖନ୍ତୁ ନା। ସତରେ ଭଗବାନଙ୍କର ମହିମା ଅପୂର୍ବ। ସେଠି ଆମ ଓଡ଼ିଶା ଭଳିଆ ପୂଜା କରାଯାଏନି। ନନା କେବଳ ନଡ଼ିଆ ନେଇଥିଲି, ତାକୁ ସେଥିରେ ଭୋଗରେ ତୁଳସୀ ଦେଇ ପକାଇଦେଲେ ଏବଂ କହିଲେ ତଳେ ଯାଇ ଭାଙ୍ଗିଦେବ। ମନେ ମନେ ଭାବୁଥାଏ, ପ୍ରଭୁ କ'ଣ ମୋ ହାତରୁ, ମୁଁ ଦାସିଆ ବାଉରି ହେଇଛି, ନଡ଼ିଆ ନେବେ, ମୋ ତୁଳସୀ ଆସି ନେଇଯାଆନ୍ତେନି? କିନ୍ତୁ ମୋର କ'ଣ ସେ ଭାଗ୍ୟ ଅଛି? କିନ୍ତୁ ଭିଡ଼ିଓଟାକୁ ଦେଖନ୍ତୁ, ଆରପଟରୁ କିଏ ଜଣେ ଆସି ମୋ ଥାଳିରୁ ତୁଳସୀ ଟିକେ ନେଇକି ପଳେଇଲା। ମୋତେ ଏକଥା ଭାବିଲା ବେଳକୁ କାନ୍ଦ ଚାଲି ଆସୁଛି। ହାତରେ କିଛି ନଥାଏ, କେବଳ ଗୋଟେ ଜରିରେ ମେଞ୍ଚାଇ ତୁଳସୀ ଥାଏ। ମନେ ମନେ ଭାବୁଥିଲି, ମେଞ୍ଚାଇ ଫଟୋ ଉଠେଇ ତୁଳସୀ ସାରିଛି। ରଖିଛି, ମୋ ଠାରୁ କ'ଣ ନେଲା? ମୁଁ ସେତେବେଳେ କିଛି ବୁଝିପାରିଲିନି। ଯେତେବେଳେ ଫଟୋ ଏଡ଼ିଟିଂ କରିବାକୁ ମୋ ପୁଅକୁ ଫଟୋ ସବୁ ମାଗିଲି, ସେତେବେଳେ ଦେଖି ସେଇ କଥା ଭାବିକି ଭିଡ଼ିଓଟାକୁ ବାରମ୍ବାର ଦେଖିଲି। ଆଖିରୁ ଲୁହ ଚାଲି ଆସୁଥାଏ। କ୍ଷଣକ ଭିତରେ କ'ଣ ହେଇଗଲା, ମୁଁ କିଛି ବୁଝିପାରୁନଥାଏ। ଏବେ ବି ମୁଁ ବାରମ୍ବାର ଫଟୋ ଭିଡ଼ିଓଟିକୁ ଦେଖୁଛି। ମୋ ପ୍ରଭୁଙ୍କ ପଛେ ପଛେ ଏଠି ସମସ୍ତେ ଓଡ଼ିଆ। ଦାଦା, ଗୋଟେ କେବେଠାରୁ ଭୋଗ ଦୋକାନ ବି ପୂଜା ଦେଖନ୍ତୁ ଭୋଗ ସବୁ କ'ଣ ବିକିଲେଣି? କହୁଛନ୍ତି ସେ। ମୁଁ ଏଠି ଓଡ଼ିଶାରୁ ଆସିଲି 4 ବର୍ଷ ହେଲାଣି। ଏଇଠି 4 ବର୍ଷ ଡେଲି ଏଇଠି ଦୋକାନ ସକାଳୁ 6ଟାରୁ ଖୋଲା ହେଉଛି, ଡେଲି 1 ଯାଏ ଖୋଲା ହେଉଛି ଏବଂ 4ଟାରୁ 8:30 ଯାଏ। ଆଉ ଏଇଠି ଶନିବାର ଆଉ ରବିବାର ଆଉ ଭିଡ଼ ପ୍ରବଳ ହୁଏ। ଆଉ ଛୁଟି ଦିନମାନଙ୍କରେ ପୂଜା ପର୍ବରେ ଅଧିକ ଭିଡ଼ ହୁଏ। ଆଉ ଏଠି ସବୁ ଭୋଗ ସବୁ ସାମଗ୍ରୀ ସାମଗ୍ରୀ ଆପଣ ସନ୍ଧ୍ୟାବେଳେ ଯାଏଁ ରହୁ? ସବୁବେଳେ ଅଲ୍ ଟାଇମ୍ ଖାଲି ଖୋଲା ହୁଏ ଦୋକାନ। ଆପଣ ଯେତେବେଳେ ଆସିବେ ଦର୍ଶନ କରିବେ ଠାକୁରଙ୍କୁ। ସକାଳୁ 6ଟାରୁ 1 ଯାଏ ମନ୍ଦିର ଖୋଲା, ଗୋଟେ 4ଟାରୁ 8:30 ଯାଏ ମନ୍ଦିର ଖୋଲା ଅଛି। ଆପଣ ଆସିକି ଦର୍ଶନ କରିକି, ଏଠି ଶିବ ମନ୍ଦିର, ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର, ବିମଳା, କମଳା, ନବଗ୍ରହ ମନ୍ଦିର ଏସବୁ ଅଛି। ଦର୍ଶନ କରିକି ଯାଇପାରିବେ। ଏଠି ତ ତମର ଏଇ ଗୋଟିଏ ଭୋଗ ଦୋକାନ ନା? ନାଇଁ, ଅଛି। ଅଛି। ବହୁତ ବାହାରେ ସାରା ଅଛି। ଓଡ଼ିଶାରେ ଖାଲି ଦୁଇଟା ଖାଲି ଭୋଗ ଦୋକାନ। ଆଚ୍ଛା, ହଉ ହଉ, ବହୁତ ଧନ୍ୟବାଦ। ବହୁତ ଖୁସି ଲାଗିଲା ମୋତେ ଜଗନ୍ନାଥଙ୍କୁ ଦେଖି। ଆଉ ସମସ୍ତେ ଓଡ଼ିଆ ଏଠି, ଯେତେ ମୁଁ ଦେଖୁଛି ସମସ୍ତେ ଓଡ଼ିଆ। ଆପଣ ଏଠି କେତେ ବର୍ଷ ହେଲେ କଲେଣି, କାଉଣ୍ଟର ଖୋଲିଲେଣି? ପ୍ରାୟତଃ 10 ବର୍ଷ ହେଲା ମ୍ୟାନେଜର ହିସାବରେ କାମ କରୁଛି। ଆଚ୍ଛା, ଆଉ ଏ ଯେଉଁ ଖାଇବା କେମିତି କ'ଣ ଏଠି ଅର୍ଡ଼ର କରାଯାଏ? ଖାଇବା ଆମର ପ୍ରତ୍ୟେକ ଦିନ ପ୍ରସାଦ ମିଳୁଛି। ଆପଣଙ୍କୁ ଖାଇବାକୁ ହେଲେ ସକାଳେ 8ଟାରୁ 10ଟା ଭିତରେ କଲ୍ଟେ କରି ବୁକିଂ କରିବାକୁ ପଡ଼ିବ। ଆପଣ 1 ବେଳକୁ ଆସିକି ପ୍ରସାଦ ଆପଣ ଖାଇପାରିବେ, ପ୍ଲସ୍ ପ୍ରସାଦ ଘରକୁ ଚାହିଁଲେ ନେଇପାରିବେ। ଘରକୁ ନେବାକୁ ହେଲେ ଗୋଟେ ପ୍ରସାଦ ଦାମ ରହୁଛି 140 ଟଙ୍କା, ଖାଇବାକୁ ହେଲେ 120 ଟଙ୍କା ରହୁଛି। ଆଚ୍ଛା, କ'ଣ କ'ଣ ପ୍ରସାଦରେ ରହୁଛି? ପ୍ରସାଦରେ ଆସୁଛି ଅନ୍ନ ଆସୁଛି, ଡାଲି ଆସୁଛି, ବେସର ଆସୁଛି, ମହୁର ଆସୁଛି, ଖଟା ଆସୁଛି, କ୍ଷୀରି ଆସୁଛି। ଛଅଟା ମାନେ ଆଇଟମ୍ ରହୁଛି। ଆଜ୍ଞା ଭାଇନା, ଆପଣଙ୍କ ନମ୍ବର କୁହନ୍ତୁ ଆଉ ମନ୍ଦିର ନା। କିଛି ଇନଫର୍ମେସନ୍ ଚାହିଁବାକୁ ହେଲେ ମନ୍ଦିର ନମ୍ବର ହେଲା 8861434010। ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆପଣଙ୍କ ନାଁଟା? ମୋ ନାଁ ରାମଚନ୍ଦ୍ର ବିଶ୍ୱାଳ। ଆପଣଙ୍କ ଘର କେଉଁଠି? ଆମ ଘର ବାଲେଶ୍ୱର। Okay, thank you. ଦେଖନ୍ତୁ ପ୍ରସାଦରେ କ'ଣ ସବୁ ରହିଛି। ଆମକୁ ସେତେବେଳୁ ଭୀଷଣ ଭୋକ କରୁଥାଏ। ଆମେ ସେଇଠି ଆନନ୍ଦ ବଜାର ଅଭିମୁଖେ ଗଲୁ। ଯେହେତୁ ପ୍ରବଳ ଲୋକ, ଦୁଇଟା ବ୍ୟାଚ୍ ହେବାକୁ ପଡ଼ିଲା। ଯେହେତୁ ଛୁଆକୁ ନେଇକି ଯାଇଥିଲୁ, ଆମେ ପ୍ରଥମ ବ୍ୟାଚ୍ରେ ଯାଇପାରିଲୁନି। ସେକେଣ୍ଡ ବ୍ୟାଚ୍ ପାଇଁ ଅପେକ୍ଷା କଲୁ। ସେକେଣ୍ଡ ବ୍ୟାଚ୍ରେ ଯାଇକି ଆମେ ଆନନ୍ଦ ବଜାର ଭିତରେ ଆନନ୍ଦରେ ମହାପ୍ରସାଦ ଆମେ ଖାଇଲୁ। ଖାଇସାରିଲା ପରେ ଆମେ ମହାଦେବଙ୍କୁ ଦର୍ଶନ କଲୁ। ମହାଦେବଙ୍କୁ ଦର୍ଶନ କରି ପୁଣି ଆମେ ଚାଲିଲୁ ମା ବିମଳାଙ୍କ ଅଭିମୁଖେ। ମା ବିମଳାଙ୍କ ସେଠାରେ ମା ବିମଳା ମଧ୍ୟ ଥାଆନ୍ତି, ତାଙ୍କୁ ବି ଆମେ ଦର୍ଶନ କଲୁ। ସେଠୁ ଭଗବାନଙ୍କ ଦର୍ଶନ କରିସାରିଲା ପରେ ମୋ ନାତୁଣୀ ଭୀଷଣ ନିଦ ଆସିଯାଇଥାଏ, ସେ ଟିକେ ଶୋଇଲା। ଶୋଇଲା ପରେ ଆମେ ଟିକେ ସେଠି ବସିଲୁ। ସେଠି ବସିଲା ପରେ ମୋ ନାତୁଣୀ ଯେତେବେଳେ ନିଦ ଭାଙ୍ଗିଲା, ଆମେ ସମସ୍ତେ ସେଠାରେ ହନୁମାନ ମନ୍ଦିର ପ୍ରଭୁ ଭଗବାନଙ୍କୁ ଦର୍ଶନ କଲୁ। ସେଠାରେ ମଧ୍ୟ ଖୁବ୍ ଆନନ୍ଦର ସହିତ ଭଗବାନଙ୍କୁ ଦର୍ଶନ କଲୁ। ରାମ ଦେଖନ୍ତୁ କେମିତି ଭଗବାନଙ୍କୁ ଦର୍ଶନ କଲା ପରେ ଆମେ ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଫେରି ଆସିଲୁ। Kitty hi. Say hi.